ଫେରି ରହୁ ପଛେ ଆମେ ଆଜି ଶେଷରେ 50,000 ଫ୍ୟାମିଲି ମେମ୍ବର ବିଶିଷ୍ଟ ଅଲିମ୍ପିକ୍ସରେ ପୁରା 50,000 ମେମ୍ବର ଫିଲ୍ଅପ୍ ହେଇଯାଇଛି। ତ ଆଶା କରିବି ଆପଣଙ୍କ ସପୋର୍ଟ ଏମିତି ଲାଗି ରହୁ, ମୁଁ ଆପଣଙ୍କ ପାଇଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରି ଚାଲେ। ଆଉ କ'ଣ କହିବି ଭାଇ, ବହୁତ ଖୁସି ମୁଁ, ଆଉ ଆପଣଙ୍କ ସପୋର୍ଟ ପାଇଥିବାରୁ ମୁଁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ପୁରା ଅନଲିମିଟେଡ଼ ଧନ୍ୟବାଦ। ତ ଫେସ୍ କ୍ୟାମେରା ଭିଡ଼ିଓ ମୁଁ କରେନି କାହିଁକି ଦେଖିପାରୁଥିବେ, ତ ବହୁତ ଲାଇଟ୍ ସର୍ଟେଜ୍ ତ ରାତି ହେଲାଣି, ତ ସେଥିପାଇଁ ମୁଁ ଫେସ୍ କ୍ୟାମେରା ଭିଡ଼ିଓ ବହୁତ କମ୍ କରେ। ତ ଆଶା କରିବି ଆପଣଙ୍କ ସପୋର୍ଟ ଏମିତି ଲାଗିଥାଉ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ରେଗୁଲାର ଦେବି। ଆଉ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବା ପାଇଁ ମୋତେ ତ ବହୁତ ମଜା ଲାଗେ, କାରଣ ଆପଣ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତି, ତ ଏମିତି କମେଣ୍ଟ ନହେବ ତ ମୁଁ ମିସ୍ କରିଦେଇଛି। ତ ଫାଇନାଲି ଆମେ 50K ପହଞ୍ଚୁ, ଆଉ ଅତି ଶୀଘ୍ର 1,00,000 ମଧ୍ୟ ପହଞ୍ଚିବୁ। ଆପଣଙ୍କ ସପୋର୍ଟ ଏମିତି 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 ଲାଗିଥାଉ, ତ ପ୍ଲିଜ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ମୋତେ ସପୋର୍ଟ କରିଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ରେଗୁଲାର ଭିଡ଼ିଓ କରିବି। ସପୋର୍ଟ ତ କରୁଛନ୍ତି, ଆଉ ଆପଣଙ୍କୁ କହିବି କ'ଣ, ଆପଣ ବହୁତ ସପୋର୍ଟ କରିଛନ୍ତି ମୋତେ, ବହୁତ ବହୁତ ବହୁତ, ସେଥିପାଇଁ ମୁଁ ଆଜି ବହୁତ ଖୁସି। ଫାଇନାଲି ଆଜି ତୁମର 50,000 ସବସ୍କ୍ରାଇବର ପୁରା ହେଇଛନ୍ତି, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଶୁଭକାମନା। ମୁଁ ଓଡ଼ିଶାର ସବୁଠୁ ପପୁଲାର ୟୁଟ୍ୟୁବର, ମାନେ ମୁଁ ଯାହା କଥା କହୁଛି ଆପଣ ଜାଣିସାରିଥିବେ, ସେ ହେଉଛନ୍ତି ବଲିଉଡ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ, ମାନେ ଆମ ନନ୍ଦୁ ଭାଇ, ତାଙ୍କର 50,000 ସବସ୍କ୍ରାଇବର କ୍ରସ୍ କରିଯାଇଛନ୍ତି, ସେହି ସକାଶେ ମୁଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ କଂଗ୍ରାଚୁଲେସନ ଜଣାଉଛି। ଆଉ ଗୋଟେ କଥା, ନନ୍ଦୁ ଭାଇର ଏ ଯୋଉ ଚ୍ୟାନେଲ ଅଛି 50,000 ଉପରକୁ କ୍ରସ୍ କରିଛି, ଆଉ ମୁଁ ଆଶା କରୁଛି ଜୁଲାଇ ମାସ ସରିଲା, ବର୍ତ୍ତମାନ ଅଗଷ୍ଟ ମାସ ଆସିବ, ଆଉ ଅଗଷ୍ଟ ମାସ ଭିତରେ ନନ୍ଦୁ ଭାଇର ଯେମିତି ହେଲେ 100K ସବସ୍କ୍ରାଇବର ବା 1,00,000 ସବସ୍କ୍ରାଇବର ପୂର୍ଣ୍ଣ ହେଇଯିବ। ଖାଣ୍ଟି ଓଡ଼ିଆ ଟେକ୍ନିକାଲ ତରଫରୁ ମୁଁ ମହାଦୀପ ନନ୍ଦୁ ଭାଇଙ୍କ ଚ୍ୟାନେଲକୁ ବହୁତ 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 ଶୁଭେଚ୍ଛା ଜଣାଉଛି। ଆଉ ଆ ପରେ ଏ ଭିଡ଼ିଓ ଦେଖିସାରିଲା ପରେ ଆପଣ ଜଲ୍ଦି ନନ୍ଦୁ ଭାଇ ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିଦିଅନ୍ତୁ। ହାଇ ନନ୍ଦୁ ଭାଇ, ଆପଣଙ୍କୁ ମୋ ତରଫରୁ ଏବଂ ଆମ ଦାସ ଟେକ୍ନିକାଲର ହୋଲ୍ ଫ୍ୟାମିଲି ତରଫରୁ ବହୁତ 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 ଶୁଭକାମନା ଆପଣଙ୍କର 50,000 ସବସ୍କ୍ରାଇବର ପାଇଁ, ଅର୍ଥାତ୍ କହିବାକୁ ଗଲେ ଆପଣଙ୍କର ୟୁଟ୍ୟୁବ୍ ଫିଲ୍ଡରେ ହାଫ୍ ସେଞ୍ଚୁରୀ ପାଇଁ। ତ ଆଶା କରୁଛି ଆପଣ ଆଗକୁ ମଧ୍ୟ ଏହିଭଳି ଭାବରେ ବଢ଼ି ଚାଲିବେ ଏବଂ ଆଗକୁ ମଧ୍ୟ ଆମକୁ ଭଲ ଭଲ କଣ୍ଟେଣ୍ଟ ଦେଇ ଚାଲିବେ। ସମସ୍ତଙ୍କୁ ମୋର ନମସ୍କାର। ତ ଏଇ ଭିଡ଼ିଓଟି ମୁଁ ଅନଲି ବନେଇଛି ନନ୍ଦୁ ଭାଇଙ୍କ ପାଇଁ, ଯେ କି ଓଲିଉଡ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ, ଯାହାକୁ ଆପଣ ଦେଖୁଛନ୍ତି। ନନ୍ଦୁ ଭାଇ ଗୋଟେ ବହୁତ ବଡ଼ ମାର୍କ କମ୍ପ୍ଲିଟ୍ କରିଛନ୍ତି, ଯୋଉଟାକି ଗୋଟେ 50,000 ସବସ୍କ୍ରାଇବର ଗୋଟେ ବହୁତ ବଡ଼ ମାର୍କ କମ୍ପ୍ଲିଟ୍ କରିଛନ୍ତି। ତ ସେଥିପାଇଁ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ, ବହୁତ ବହୁତ ଶୁଭେଚ୍ଛା। ଆପଣ ଚ୍ୟାନେଲ ଏଇଭଳି ଭାବେ ଆଗକୁ ମାଡ଼ିଛନ୍ତି, ବହୁତ ଶୀଘ୍ର ଆପଣମାନେ 1,00,000 ସବସ୍କ୍ରାଇବର ପହଞ୍ଚନ୍ତୁ, ଏତିକି ମୋର ପ୍ରାର୍ଥନା। ଏହିପରି ଭାବେ ମାଡ଼ି ଚାଲନ୍ତୁ, ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ନନ୍ଦୁ ଭାଇଙ୍କ ଚ୍ୟାନେଲ ଏହିଭଳି ଭାବେ ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ। ତ ଏହିପରି ଭାବେ ଆମ ଓଡ଼ିଶା ୟୁଟ୍ୟୁବକୁ ଆଗେଇ ନିଅନ୍ତୁ, ଧନ୍ୟବାଦ। ନମସ୍କାର ନନ୍ଦୁ ଭାଇ, ଆପଣଙ୍କୁ କଂଗ୍ରାଚୁଲେସନ ଜଣାଉଛି ଆପଣଙ୍କର 50,000 ସବସ୍କ୍ରାଇବର ପାଇଁ। ମୁଁ କୁମାର ଆଉ ମୋର ଏକ୍ସିଲେଣ୍ଟ କୁମାର ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ତ ଆଜି ଆପଣ 50,000 ସବସ୍କ୍ରାଇବର ଗେନ୍ କରିସାରିଛନ୍ତି, ତ ମୁଁ ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣ ବହୁତ ଶୀଘ୍ର 500,000 ସବସ୍କ୍ରାଇବର ଗେନ୍ କରନ୍ତୁ, ଏହା ହେଉଛି ମୋର ଭଗବାନ ନିକଟରେ ପ୍ରାର୍ଥନା। ତ ଆପଣ ବହୁତ ପରିଶ୍ରମ କରି ଆଜି 50,000 ସବସ୍କ୍ରାଇବର ଗେନ୍ କରିସାରିଛନ୍ତି, ଆପଣଙ୍କର ଭିଡ଼ିଓକୁ ମୁଁ ବହୁତ ଭଲ ପାଏ। ନନ୍ଦୁ ଭାଇ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଆପଣଙ୍କ ଚ୍ୟାନେଲ 50,000 ସବସ୍କ୍ରାଇବର କ୍ରସ୍ କରିଯାଇଛି, ଆପଣ ବହୁତ ଜଲ୍ଦି ଆମ ଓଡ଼ିଶାରେ ଗୋଟେ ବଡ଼ ୟୁଟ୍ୟୁବର ଭାବେ ଗଢ଼ି ଉଠିଛନ୍ତି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣ ଆହୁରି ଉନ୍ନତି କରନ୍ତୁ, ବହୁତ ଜଲ୍ଦି 100,000 ସବସ୍କ୍ରାଇବର ପହଞ୍ଚନ୍ତୁ, ଆଉ ଆମ ଓଡ଼ିଶାବାସୀଙ୍କୁ ଏହିପରି ନୂଆ ନୂଆ କଥା ଶିଖାନ୍ତୁ। ଶେଷରେ ଆଉଥରେ ମୋ ତରଫରୁ ଆମ ଚ୍ୟାନେଲ ସ୍ମିତା ଠିକା ତରଫରୁ କଂଗ୍ରାଚୁଲେସନ, ଆପଣ ଓଡ଼ିଆ ୟୁଟ୍ୟୁବ ଜଗତରେ 50,000 ସବସ୍କ୍ରାଇବର ମାଇଲ ଖୁଣ୍ଟ ପାର କରିଯାଇଛନ୍ତି, ତ ଆପଣ ଏମିତି ଆଗକୁ ଯାଆନ୍ତୁ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆପଣମାନେ ଜାଣିନଥିବେ ଓଲିଉଡ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ ଓଡ଼ିଆ ୟୁଟ୍ୟୁବ ଜଗତର ପ୍ରଥମ ଟେକ୍ନିକାଲ ଚ୍ୟାନେଲ, ତ ମୁଁ ଓଡ଼ିଆ ଚ୍ୟାନେଲ ବିଷୟରେ ବି କିଛି ଜ୍ଞାନ ନଥିଲା, ତ ମୁଁ ୟୁଟ୍ୟୁବ ଚ୍ୟାନେଲ ବିଷୟରେ ବି କିଛି ଜ୍ଞାନ ନଥିଲା, ମୁଁ ନନ୍ଦୁ ଭାଇଙ୍କଠୁ ସବୁ କିଛି ଶିଖିଛି, ନନ୍ଦୁ ଭାଇଙ୍କୁ ମୁଁ ଗୁରୁ ଭଳି ଭାବେ, ତ ନନ୍ଦୁ ଭାଇଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ସେ ଏମିତି ଆଗକୁ ଯାଆନ୍ତୁ, ଆମକୁ ଭଲ ପାଇଥାନ୍ତୁ, ଆମେ ବି ନନ୍ଦୁ ଭାଇଙ୍କୁ ଭଲ ପାଇଥାଉ, ତ ଅଲିଉଡ ଫ୍ଲେକ୍ସ ଆଗକୁ ଏମିତି ଆଗେଇ ଚାଲୁ। କଂଗ୍ରାଚୁଲେସନ ନନ୍ଦୁ ଭାଇ, ଆଉ 50K ହେଇଗଲା, 100 ହେଇଯିବ ନିଶ୍ଚିନ୍ତ ଭାବେ, ଗୁଡ୍ ଜର୍ଣ୍ଣି ଫ୍ରମ୍ ୟୁଟ୍ୟୁବ, ଚାଲୁ ଏମିତି ଭାଇ। ନମସ୍କାର ନନ୍ଦୁ ଭାଇ, ମୁଁ ଦୁର୍ଗାସ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି, ଆପଣଙ୍କର 50,000 ସବସ୍କ୍ରାଇବର ହେଇଯାଇଛି, ସୋ ବହୁତ ବହୁତ ୱେଲକମ୍ କରୁଛି।
ଆପଣଙ୍କ ଚ୍ୟାନେଲକୁ ମୁଁ ବହୁତ ଭଲ ପାଏ, ଆପଣଙ୍କୁ ମଧ୍ୟ ବହୁତ ଭଲ ପାଏ। ଆପଣ ଯେତିକି ହ୍ୟାଣ୍ଡସମ୍ ଏବଂ ସ୍ମାର୍ଟ, ଆପଣଙ୍କର ଅଲିଉଡ଼ ଫ୍ଲାସ୍ ଟେକ୍ନିକାଲ ଓଡ଼ିଆ ସେତିକି ସ୍ମାର୍ଟ ଏବଂ ହ୍ୟାଣ୍ଡସମ୍। ସୋ ଦୁର୍ଗା ଷ୍ଟିଭ ତରଫରୁ ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ, ଆପଣଙ୍କ ଚ୍ୟାନେଲ ଓଡ଼ିଶାରେ ଏବଂ ସାରା ଭାରତରେ ଆପଣଙ୍କ ଚ୍ୟାନେଲ ବହୁତ ଗ୍ରୋ କରୁ। ଜୟ ଜଗନ୍ନାଥ। ରହୁଛି ଦୁର୍ଗା ଷ୍ଟିଭ।